ମୋ ଠାକୁର ପୂଜା ଚାଲିଛି ସକାଳୁ ଉଠିକି ଟାଇପଡ଼ ବଞ୍ଚି ମୁଁ ତୁ ସାନ୍ଟା କ୍ଲଜ୍ ବି ଗୋଟେ ଧୂପ ଦଉନୁ ଏଇ ଟ୍ରିରେ କ୍ରିସମାସ୍ ଟ୍ରିରେ ବି ଆପଣ ଗୋଟେ ଧୂପ ଦେବା ଏଥର। ମୁଁ କହୁଛି ନେକ୍ସଟ ଆଡ଼ୁ ଗୋଟେ ଧୂପ ଲଗା ଆଉ କ୍ରିସମାସ୍ ଟ୍ରି ଚଉରା ମୂଳେ ଦେଉଛୁ କ୍ରିସମାସ୍ ଟ୍ରି ତଳେ ବି ଗୋଟେ ଆମର ଧୂପ ଦେବା ଆଉ ଫୁଲଟିଏ ଦେବା। ଆମର କ୍ରିସମାସ୍ ଗଛ ଏପର୍ଯ୍ୟନ୍ତ ଉଠିନି ଲାଗିକି ଅଛି। ପେଟ ପୂଜା ବର୍ତ୍ତମାନ କ'ଣ କରିବ? ଓହୋ ମୋତେ ପେଟ ପୂଜା କରିବାକୁ ଯିବ ବୋଧେ। ବର୍ତ୍ତମାନ ଗୀତା ପଢ଼ିବା ପାଳି। ଠାକୁର ପୂଜା ସରିଲା। ଆଜିର ଆମର ବ୍ରେକଫାଷ୍ଟ ଆଜି ଆମେ ଶୁଖିଲା ପାଉରୁଟି ଖାଇବୁନି। ଆସିଛି ଆମର ଗୋଟେ ପିସ୍ ବରା, ଗୋଟେ ପିସ୍ ଇଟଲି, ଗୋଟେ ପିସ୍ ଆଳୁଚପ। ସାର୍ ତାଙ୍କର ଧରିକି ବସୁଛନ୍ତି। ଆଜି ପୁରା ଦେଶୀ ଖାଇବା ତ ଆମେ ଯାଉଛୁ ଏବେ ଖାଇବୁ। ଖାଇସାରିଲା ପରେ ଆଜି ମଟନ୍ ଆସିଛି ଆମର ଆଉ ମୁଁ ଭାତ ବସେଇଛି ପାଣି ବସିଛି ତ ଖାଇସାରିଲା ପରେ ଦେଖିବା କ'ଣ ଆଜି ରୋଷେଇ ହେବ। ଆପଣ ସମସ୍ତଙ୍କୁ ଆଜି ନୂଆ ବର୍ଷର ହାର୍ଦ୍ଦିକ ଶୁଭକାମନା ଶୁଭେଚ୍ଛା। ଆଜି ବର୍ଷର ଫାଷ୍ଟ ଦିନ 1 ତାରିଖ ସେଇପାଇଁ ମୁଁ କହିଲି ନା ଠାକୁର ଘର ଆଜି ଦେଖେଇବି। ଆମର ଯେଉଁ ଘରଟା ଏତେ ମାନେ ପୁରା ହୋଲ୍ ମେସ୍ ହେଇକି ଗୋଟେ ପଡ଼ିଛି ମାନେ ଏତେ ଘର ଜାଗାଟା ପୁରା ଅସନା ହେଇଛି ମୁଁ ସେ ଭିଡ଼ିଓରେ ଦେଖାଏନି ପୁରା ତ ପୁରା ହୋଲ୍ ରୁମ୍ ଏମିତି ସବୁ ମୋରି ଡ୍ରେସ୍ ହିଁ ପଡ଼ିଛି। ଆଉ ଆମେ ବୁଲିବାକୁ ଯିବାର ଅଛି ସବୁ ଲଗେଜ ବଗେରା ପଡ଼ିଛି ସବୁ ଏମିତି ଗଦା ହେଇଛି ସବୁ ମୋରି ହିଁ ଜିନିଷ। ତ ଟାଇମ୍ ମିଳିଲେ ମୁଁ ଆକୁ ଆସି ସଜାଡ଼ିବି। ଆଫ୍ଟର ନ୍ୟୁ ଇୟର୍ ଆମେ ଭ୍ୟାକେସନ୍ରେ ଯେଉଁ ଯାଉଛୁ ଆପଣମାନେ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ତ ଭ୍ୟାକେସନ୍ରୁ ଫେରିଲେ ସଜାଡ଼ି ହେବ। ତ ଏଇ କ୍ରିସମାସ୍ ଟ୍ରି ବି ଆଜି କାଢ଼ିବାର ଅଛି। ସବୁ ଜିନିଷ ଆଜି ବହୁତ ସାରା ଜିନିଷ ସଜାଡ଼ି କରିବାର ଅଛି। ତ ଚାଲ ଜଲ୍ଦି ଜଲ୍ଦି କାମ କରିବା। ଆଜି କାମ ଏମିତି ଜଲ୍ଦି ସରିଯିବ। ସରିଲେ ଆଜି ଟିକେ ସନ୍ଧ୍ୟାବେଳେ ବୁଲିବାକୁ ଯିବା ପୁଣି ତ ସେତେବେଳେ ଯିବା ପାଇଁ। କଫିଟା ନିହାତି ମଷ୍ଟ ବଟ୍ ମୁଁ ଅଳ୍ପ କଫି ଟିକେ ନ ପିଉଛି। ବାକି ମୋ କପ୍ଟା ମୋ ଫେଭରେଟ୍ କପ୍। ଆଉ ତା ସହିତ ମୁଁ ଟିକେ ମୁଭି ଦେଖୁଛି। କଫି ପିଇବା ଟାଇମ୍ରେ ମୁଁ ଡବଲ୍ ଏକ୍ସେଲ୍ ଦେଖୁଛି ଆଜି। କଫି ପିଇବା ଟାଇମ୍ରେ ଟିକେ ମୁଭି ଦେଖିକି ପିଏ ତାପରେ ପୁଣି କାମରେ ଲାଗିଯିବା ଏବେ ଆଉ। ଫାଇନାଲି ନୂଆ ବର୍ଷ ପାଇଁ ଆମ ରୋଷେଇବାସ ସରିଲା। ପାଖାପାଖି ମାନେ ଆମ ମଟନ୍ଟା ବନେଇବାକୁ ମୋତେ ଲାଗିଲା 2 ଘଣ୍ଟା। ଆଉ ମୁଁ ଆଜି ମାନେ ବନେଇବାର କିଛି ଇରାଦା ନଥିଲା ବଟ୍ ବନଉନ ଆଜି ବିରିୟାନୀ ବନିଯାଇଛି। ସମସ୍ତେ ଦେଖନ୍ତୁ କେମିତି ଦେଖାଉଛି। ମୁଁ ମଟନ୍ ବିରିୟାନୀ କେବେ ବନାଇନି ମୁଁ ବହୁତ କମ୍ ବନାଏ। 2 ଜଣ ବସିକି ଖାଉଛୁ ଏବେ ଜଷ୍ଟ ବାଢ଼ିକି ଆଣିଛି ମୁଁ ଏମିତି ଦେଖାଉଛି ବିରିୟାନୀଟି। କ'ଣ ଯେ ବହୁତ ଭଲ ଦେଖାଯାଉଛି ବଟ୍ କେମିତି ଲାଗୁଛି ଟେଷ୍ଟ ଭଲ ହେଇଛି ଦେଖାଯାଉ। କ'ଣ କରୁଛନ୍ତି ମ୍ୟାଡ଼ାମ୍? ଖାଇସାରିକି ମଟନ୍ ବିରିୟାନୀ ଖାଇବାର ପରବର୍ତ୍ତୀ କାର୍ଯ୍ୟକ୍ରମ କପଡ଼ା ଶୁଖେଇବା। ଏଇଟା ଆମ ଛାତ ଉପର ଆମେ ଯେଉଁଠି ରହୁଛୁ ଦୁନିଆ ପ୍ରକାରର ଫୁଲ ଗଛ ଲାଗିଛି। କଂକ୍ରିଟ ଜଙ୍ଗଲ ଭିତରେ ରହୁଛୁ ଆମେ। ସରିଲା ଯିବା ତଳକୁ। ଏତକ ଆଜି ଆମର ପ୍ୟାଣ୍ଟ ସାର୍ଟ ସଫା ହେଇଛି ବେଶୀ ନାହିଁ। ଏଇଠୁ ଷ୍ଟାର୍ଟ ହେଲା ଏମିତି ଚାଲିଲା ଗାଡ଼ି ଏଇପଟେ ସବୁ ସୁଖା କାମରେ ଲାଗିଯାଏ। ବହୁତ ବଢ଼ିଆ ଜିନିଷ କ'ଣ ବହୁତ ବଢ଼ିଆ ଜିନିଷ। ହଁ ଠାକୁର ଘରଟା ଆମେ ଯେଉଁଠି ରହୁଛୁ ଆକ୍ଚୁଆଲି ଆମେ ରେଣ୍ଟରେ ରହୁଛୁ। ଆମର ଯିଏ ଓନର୍ ତାଙ୍କର ଏଟା ଠାକୁର ଘର। ଜୁମ୍ କରୁଛି ଦେଖିବେ ବହୁତ ବଢ଼ିଆ ଠାକୁର ଘର। ଏଠି ପୂଜା ବି ହେଇଛି। ଘର ଚାରିପାଖ ସବୁଆଡ଼େ ତ ଘର ହିଁ ଘର। ଭୁବନେଶ୍ୱରରେ ଏମିତି ତ ହେବନି ଯେ ଖାଲି ଜାଗା ଆପଣମାନଙ୍କୁ ମିଳିଯିବ। ସଇଲା ନ୍ୟୁ ଇୟର୍ ଆମର ପ୍ଲାନ୍ ଚାଲିଛି। ସକାଳୁ ଇଟିଲି ଖାଇଲା ପରେ ଟିକେ ମଟନ୍ ବିରିୟାନୀ ଖାଇଛୁ। କପଡ଼ା ଶୁଖା ହେଉଛି ତାପରେ ଦେଖେ ସନ୍ଧ୍ୟାବେଳୁ କ'ଣ କରିବୁ କ'ଣ ନାହିଁ ଆପଣମାନେ। ହାଏ ତ ମୁଁ ଏଇ ଭିଡ଼ିଓଟା ଆକ୍ଚୁଆଲି ଛୋଟିଆ ଗୋଟେ ସର୍ଟ ଭିଡ଼ିଓ ବନେଇଛି ଭିଡ଼ିଓ ବ୍ଲଗ୍ ମଝିରେ ପକାଇବା ପାଇଁ। ଆମେ ଏଇ ଟି ସାର୍ଟଟା ଆପଣ ଲାଷ୍ଟ ଭିଡ଼ିଓରେ ଦେଖିଥିବେ ବଟ୍ ଫୁଲ୍ ଟି ସାର୍ଟ ଆପଣ ଦେଖିନାହାନ୍ତି। ଏଇଟା ଯେଉଁ ଆମକୁ ଆନିଭର୍ସରୀ ଗିଫ୍ଟ ମିଳିଥିଲା ପିଙ୍କୁ, ନନ୍ଦ, କୃଷ୍ଣ, ପ୍ରକାଶ, କୁଲୁ, ପପୁନି ସମସ୍ତେ ମିଶିକି ଦେଇଥିଲେ। ତାଙ୍କ ସାର୍ଟରେ ଏଇଟା ପ୍ରିଣ୍ଟ ହେଇଛି
मो सेट एटा देखिलो एटा मो सेट रे बाकी दीटा जगह एक्सेल अछि सेटा गोटे स्मॉल एक्सेल है तो एक्चुअली आगु एक्सेल मोटा थिलो ना ट्रिब्यूट दिन से माने ट्रिब्यूट ट्रिब्यूट तो एटा हम पिंदी आज बाहर छु आमे जाउ छु एक्चुअली लॉन्ग ड्राइव रे नुआ वर्ष मो कहली जीवा लॉन्ग ड्राइव रे तो जाउ छु रे तो चल देखिया कोड पर जाउ छु सेठी देखावा केते बाय बाय नया वर्ष रे ठाकुर मंडी आम हनुमान मंदिर जीजीपी छक चलो मुंडिया मारे कदली भोग बंटा आपण मैंने भी दर्शन करंतु भोग नेलु भोग नहीं कि बर्तमान घर को जावा कौन से भोग घर गले खाइबा आमर मंदिर दर्शन शेष नुआ वर्षर आउ लॉन्ग ड्राइव रु आम बर्तमान पपड़ी केमती लगिला ए जो जिलापी भल दिला भलो उठ उठ साइड हाय आम वापस आसीगल आज जाइलु लॉन्ग राइड रे जाइलु जो वापस आसिक ए जस्ट रेडी हो गलुन जीवाई आज 1 जनवरी 1 रो सेलिब्रेशन करने आम जाऊँ होटेल कौट जीवु या फिर कैफे जीवु आउ नुआ ड्रेस पिंधि से भी नुआ ड्रेस पिंधि 10टा खंड ड्रेस चेंज होला पर मैडम 10टा नहीं एटा सेकंड ड्रेस 4टा खंड तो मु देखि छी एरम फाइन गे छाड़ एटा पिंधिया नुआटा आस्तेला कदली पत्र रंगर ड्रेस पिंधि बाहर छु मैडम हमरो घर भीतर पिंधि घर भीतर नुआ जोता एटा विंटर रे पिंधि अब तो सेकंड टी जल्दी पछे पिंधि हबनी तो चलन जीवा देखिया हमें कोर जाउछु मिसी जीवा चलन बाय बाय कहबार अच्छे लाटर आस आमर लाटर रे बहुत सारा जिन अच्छी एक्चुअली हाथ पारी गोटे देखा हाँ गोटे olives, ग्रेप्स green olives, black olives, hummus, salsa, salad,
ବାବା ବନୁସ୍ ଏଇଟା କ'ଣ ଥିଲା ଏଇଟା ଦହିରେ ଗୋଟେ କ'ଣ ବିଦେଶୀ ନା ସେଇଟା ବ୍ରେଡ୍ ଫଲାଫଲ। ଆପଣ କେବେ ଯଦି ପ୍ଲାଟର ଖାଇଛନ୍ତି ହମସ୍ ପ୍ଲାଟର ପଡ଼ିଯାଇଛି ସେଟା କହିବା କଥା କି ନାହିଁ ଆଗରୁ। ଭଲ ପିଜା ଭଲ ଥିଲା। Oiga, ଉଠଉନୁ ସେମିତି ନୁହେଁ ହଁ ଥାଉ